ସନ୍ଧ୍ୟା ପୂଜାରେ ଏସବୁ ନିହାତି ସାମିଲ ହେବା ଦରକାର। ସନ୍ଧ୍ୟା ପୂଜା ସବୁବେଳେ ସୂର୍ଯ୍ୟାସ୍ତର 15 ମିନିଟ୍ ପୂର୍ବରୁ ସୂର୍ଯ୍ୟାସ୍ତର 15-20 ମିନିଟ୍ ମଧ୍ୟରେ କରିନେବା ଅତି ଉତ୍ତମ ହୋଇଥାଏ। ସ୍ନାନ କରିପାରିବା ଅତି ଭଲ, ନଚେତ୍ ହାତ ଗୋଡ଼ ମୁହଁ ଭଲ ଭାବେ ଧୋଇ ସନ୍ଧ୍ୟା ପୂଜା କରିପାରିବା। ସନ୍ଧ୍ୟା ପୂଜା କରିବା ସମୟରେ ତୁଳସୀ ବା ଅନ୍ୟାନ୍ୟ କୌଣସି ଗଛରୁ ପତ୍ର ଇତ୍ୟାଦି ଛିଣ୍ଡାଇବା ଅନୁଚିତ କିମ୍ବା ସେ ବୃକ୍ଷକୁ ଛୁଇଁବା ମଧ୍ୟ ଅନୁଚିତ। ଏବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ। ଏହାଛଡ଼ା ପୂଜା କରୁଥିବା ବୃକ୍ଷ ଯେପରି ତୁଳସୀ, ଅଁଳା, ବେଲ, ସମୀ, ଅଶ୍ୱତ୍ଥ, ଏସବୁ ବୃକ୍ଷକୁ ସନ୍ଧ୍ୟା ସମୟରେ କେବଳ ଧୂପ ଦୀପ ଦେଇ ଆମେ ପୂଜା କରିପାରିବା। ଏଥିରେ ଜଳ ସମର୍ପଣ କରିବା ନିଷେଧ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ସର୍ବଦା ଖୋଲା ରହିବା ଦରକାର ଏବଂ ମୁଖ୍ୟ ଦ୍ୱାରରେ ସୁନ୍ଦର ଭାବେ ଆଲୋକର ବ୍ୟବସ୍ଥା ହେବା ଦରକାର। ପୂଜା ସମୟରେ ଧୂପ ଦୀପ ସହିତ କର୍ପୂର ଜଳାଇ ନିଶ୍ଚିତ ଆରତି କରିବା। ଭଗବାନଙ୍କ ଆରତି କିମ୍ବା ଭଜନ ଗାଇବା ଅତି ଉତ୍ତମ ଏବଂ ଶୁଣି ମଧ୍ୟ ପାରିବା। ଏବଂ ଏହା ସହିତ ଘରେ ଘଣ୍ଟ, ଘଣ୍ଟି, ଶଙ୍ଖ, ଗିନି, ଡମରୁ ଯାହା ବାଦ୍ୟଯନ୍ତ୍ର ଅଛି, ଏହା ବଜାଇବା ଦ୍ୱାରା, ଏହାର ଧ୍ୱନି ଦ୍ୱାରା ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ପ୍ରସାଦ ଭାବେ ଗୁଡ଼, ମିଶ୍ରି, ବିଭିନ୍ନ ମିଠା ବସ୍ତୁ ଲଗାଇ ପ୍ରସାଦକୁ